ଖାଇତେ ଇଚ୍ଛା ନାହିଁ ସେଇଟା ପାଇଁ ଚିକେନ୍ ଆଣିବ ଗରମର କୁସା ମୁହଁ ଉଦୁମା ହେଇଯାଇଛି ତା ସାଙ୍ଗକୁ ଏ ଡାଲି ଭାତ ଆଉ ଓଉ ରାଇତା ପାମ୍ପଡ଼ ପନିର କୁତୁ କୁତୁ ପାମ୍ପଡ଼ଟା ହେଇନି ଆଉ ଜୀବନ ପୁରା ବେକାର ଚେନ୍ନାଇରେ ଆସିକି ତ ଦାଦନ ଖଟୁଛି ଯେ ପିଆଜ ନଗେଇକି ଖାଆନ୍ତି ଇଏ ଭାଇ ଦେଇଛନ୍ତି ଆମ କ୍ୟାଣ୍ଟିନ୍ର ପିଆଜ ତାକୁ ନବ ଡାଲି ତ ଯାଉନି ଆଉ ଡାଲି ସାଥିରେ ଭାତ ତ ଯାଉନି ତାକୁ ଧରିକି ତ ଆଉ ଟିକେ ଆସ୍ତା ଲଗେଇବ এটা স্টোরি পড়িও ব্যস্ত